ପ୍ରସଙ୍ଗ ଜନମାନସ ମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କୁ। ମୁଁ 2000 ଯେତେବେଳେ 19 ଆପଣମାନଙ୍କର ପ୍ରାର୍ଥୀପତ୍ର ଦାଖଲ ହେଲା, ଅନେକ ଗଣମାଧ୍ୟମ ମୋତେ ପଚାରିଥିଲେ। ମୁଁ କହିଲି ସୁଧାଂଶୁ ବାବୁ ଜଣେ ଭଲ ବେପାରୀ, ରାଜନୀତି କଥା ତାଙ୍କୁ ଜଣା ନାହିଁ। ସିଏ ଟଙ୍କା ପଇସା ଦେଇକି ଯାହା ଟିକେଟ୍ ପାଇଛନ୍ତି, ଜିତିକି ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିଥିଲି ଜିତିଲା ପରେ, କିନ୍ତୁ ଜିତିବା ଆଗରୁ ଯେତେବେଳେ ନୋମିନେସନ୍ ହେଇଥିଲା ସବୁ ଗଣମାଧ୍ୟମକୁ କହିଥିଲି। ସେ ଏ କଥାକୁ ମୁଁ ଆମେ ଜାଣିଛୁ ବାଲେଶ୍ୱର ଜିଲ୍ଲା ସ୍କୁଲ ପାଖରେ ଯେତେବେଳେ ସିଏ ଗୋଟେ ଏଇ ସବସିଡ ପମ୍ପରେ କାମ କରୁଥିଲେ, ସେ ଗୋଟେ ଭଲ ମେକାନିକ ଥିଲେ। ସେତେବେଳେ କିଛି ଆପଣଙ୍କର ଯେଉଁ ବ୍ୟାଙ୍କର୍ସ ମାନଙ୍କ ସାଙ୍ଗରେ ପଡ଼ିକି ସେ କିଛି ସବସିଡ ଜିନିଷକୁ ଆଗେ ବେପାର କଲେ, ତାପରେ ଭଗବାନ ତାଙ୍କ ସାଥ ଦେଇଛି, ସିଏ ଏଜେନ୍ସି ନେଇଗଲେ। ଏଜେନ୍ସି ନେଲା ପରେ ଭଲ ଚୋରି କଲେ, ଚୋରି କରିବା ବାଟ ଜାଣିଥିଲେ, ଚୋରି କଲେ। କାରଣ ଗରିବ ନିରୀହ ଚାଷୀମାନଙ୍କର ଏ ଯେଉଁ ହରିଜନ ଆଦିବାସୀମାନଙ୍କର ଟଙ୍କାକୁ ହଡ଼ପ କରିଛନ୍ତି। ଯେମିତି ଆପଣଙ୍କର ଜାଣିଥିବେ ଜଳେଶ୍ୱର ଆଜିକି କିଛି ଦିନ ତଳେ ହେଇଥିଲା, ଗୋଟେ ଥାନା ରେଫର ହେଇଥିଲା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜାଣିଥିଲା, କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗଲାଣି। କାରଣ ଇଏ କଲେକ୍ଟର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କ'ଣ କରାଯିବ ନା, ତାଙ୍କର ସିଟ୍ ବଦଳିଯିବ। ପୋଲିସ ଯଦି ଆରେଷ୍ଟ କରିବ ତାଙ୍କର କାଳେ ତାଙ୍କ ଉଇକ କାଢ଼ିଦେବେ ସରକାର, ସେଥିପାଇଁ ଇଏ ଉପରେ ଷ୍ଟେପ୍ ନେବେନି। ମୁଁ ଆଜି ଧନ୍ୟବାଦ ଦେମି ଯେଉଁ ବନ୍ଧୁ ଏଇ ବାବଦରେ ଦସ୍ତାବିଜ ଦାଖଲ କରିଛନ୍ତି, ଏ କଥାକୁ ଆପଣମାନଙ୍କ ପାଖକୁ ପହଞ୍ଚାଇଛନ୍ତି। ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦଉଛି। ଚିର ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳି, ଇଏ ସରକାରର ଯଦି ଭୁବନେଶ୍ୱର ଗୁଳିଆ ପାଣି ବାହାରିବ, ବାଲେଶ୍ୱର ଭିଜିଲାନ୍ସର ଖୋଲିଲେ ବି ଗୁଳିଆ ପାଣି ବାହାରିବ। ଇଏ ଭିଜିଲାନ୍ସ କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ଚାଲିଛି। ଏଠି କଲେକ୍ଟର ଏସ୍ପି ଥାର୍ଡ ଫ୍ଲୋର ଯାହା ନିର୍ଦ୍ଦେଶ ଆସୁଛି ଯାହା କରୁଛନ୍ତି। ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ ଆଇନ ତା ବାଟରେ ଯିବ, ଏ ଘଟଣାରେ ଆଇନ ମଧ୍ୟ ବାଟରେ ଯିବ ନା ଅବାଟରେ ଚାଲିଯିବ? ଭୁଲ କଥା ଆଜ୍ଞା, ଆଇନ ବାଟରେ ଯାଇନି, ଆଇନକୁ ଇଏ ସରକାର ଚଳଉଛି। ଗରିବ ଲୋକ ନ୍ୟାୟ ପାଉନାହାନ୍ତି, ଗରିବ ଲୋକଙ୍କ ପାଇଁ ଇଏ ସରକାର ଯୋଜନା କରନ୍ତିନି। ଇଏ ସରକାର କେମିତି ଭୋଟକୁ ହାତେଇବେ, ଭୋଟକୁ କିଣିବେ ସେଇ ଯୋଜନା କରିଥାନ୍ତି। ଇଏ ସରକାର ପାଖରୁ ନ୍ୟାୟ ପାଇବେନି, କାରଣ ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱର ଜିଲ୍ଲାର ଯୋଉ ରେମୁଣାର ବିଧାୟକ ସୁଧାଂଶୁ ବାବୁ ଗ୍ୟାସ ଚୋରି କରିଥିଲେ, ମୁଁ ଇଣ୍ଡିଆନ ଅଏଲ ଲେଖା ଦେଇଥିଲି, ଥାନା ତାଙ୍କ ବାବଦରେ ଏଫଆଇଆର ଦିଆହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ। କାରଣ ଇଏ ନବୀନ ବାବୁ ଜାଣିଛନ୍ତି, ୟାଙ୍କର ନବୀନ ବାବୁ ଠୁ ଆରମ୍ଭ କରିକି ଯେତେ ମନ୍ତ୍ରୀ ନେତା ଅଛନ୍ତି ସମସ୍ତେ ଇଏ ଏଭଳି କର୍ମର ସମସ୍ତ ଲିପ୍ତ ଅଛନ୍ତି। କାହାରି କଥା କହିବା ଆମେ ତ ଗଣମାଧ୍ୟମକୁ ଜଣାଉଛୁ, ସୋସିଆଲ ମିଡ଼ିଆରେ ଜାଣୁଛନ୍ତି, ଲୋକ ପେପର ଜାଣୁଛନ୍ତି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ।